ଭାରତ ଓ ଆମେରିକା ପକ୍ଷରୁ ଆଗାମୀ ଅକ୍ଟୋବର ମାସରେ ମିଳିତ ଯୁଦ୍ଧାଭ୍ୟାସ ହେବାକୁ ଯାଉଛି। ଏହି ମିଳିତ ଯୁଦ୍ଧାଭ୍ୟାସ କାରଣରୁ ଚୀନ ରାଗରେ ନାଲି ପଡ଼ିଗଲାଣି। ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଭାରତ ଓ ଆମେରିକା ମଧ୍ୟରେ ହେବାକୁ ଥିବା ଏହି ମିଳିତ ସମରାଭ୍ୟାସକୁ ନେଇ ଚୀନ ପ୍ରତିକ୍ରିୟା ଦେଇ କହିଛି ଯେ ଏହା ଦ୍ୱିପାକ୍ଷିକ ମାମଲାରେ ତୃତୀୟ ପକ୍ଷରେ ହସ୍ତକ୍ଷେପ। ଅନ୍ୟ ପକ୍ଷରୁ ଭାରତ ମଧ୍ୟ ଚୀନର ଏହି ପ୍ରତିକ୍ରିୟା ଉପରେ କଡ଼ା ଉତ୍ତର ଦେଇଛି। ଭାରତ ସମସ୍ତ ପୂର୍ବର ଚୁକ୍ତିଗୁଡ଼ିକୁ ନେଇ ତାର ଆଭିମୁଖ୍ୟ କାୟମ ରହିଛି। ଏହି ମିଳିତ ସମରାଭ୍ୟାସକୁ ଚୀନ କେଉଁ ଆଧାର ତୃତୀୟ ପକ୍ଷର ହସ୍ତକ୍ଷେପ କଥା କହୁଛି ତାହା ବୁଝାପଡ଼ୁନାହିଁ। ଏହି ଖବର ପରେ ଚୀନ ପକ୍ଷରୁ କୁହାଯାଇଛି ଯେ ଆମେରିକା ଓ ଭାରତ ମଧ୍ୟରେ ମିଳିତ ସମରାଭ୍ୟାସ ଏହା ପୂର୍ବରୁ ହୋଇଥିବା ଚୁକ୍ତିର ଉଲ୍ଲଂଘନ। ପୂର୍ବରୁ ହୋଇଥିବା ଚୁକ୍ତି ଅନୁସାରେ ବାସ୍ତବିକ ନିୟନ୍ତ୍ରଣ ରେଖା ବା ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ୍ ନିକଟରେ କୌଣସି ଯୁଦ୍ଧାଭ୍ୟାସ କରାଯାଇପାରିବ ନାହିଁ। ଚୀନର ପ୍ରତିରକ୍ଷା ମନ୍ତ୍ରଣାଳୟ ପ୍ରବକ୍ତା କର୍ଣ୍ଣେଲ୍ ତାନ୍ କେଭି କହିଛନ୍ତି ଯେ ଚୀନ ଓ ଭାରତ ସୀମା ମାମଲାରେ କୌଣସି ରୂପେ ତୃତୀୟ ପକ୍ଷର ହସ୍ତକ୍ଷେପକୁ ଚୀନ ବିରୋଧ କରେ। ଚୀନ ଓ ଭାରତ ଉଭୟ ଦେଶ ମଧ୍ୟରେ ଥିବା ସୀମା ବିବାଦ ସମାଧାନ ପାଇଁ ଲଗାତାର ଆଲୋଚନା କରୁଛନ୍ତି। ଏହି ପ୍ରୟାସ ଉଭୟ ଦେଶ ମଧ୍ୟରେ 1993 ଓ 1996 ମସିହାର ଚୁକ୍ତି ଆଧାରରେ କରାଯାଉଛି। ଆଗାମୀ ଅକ୍ଟୋବର ମାସ 8-31 ତାରିଖ ଯାଏ ଉତ୍ତରାଖଣ୍ଡ ଓଲିଠାରେ ଭାରତ ଓ ଆମେରିକା ପକ୍ଷରୁ ମିଳିତ ସମରାଭ୍ୟାସ କରାଯିବ। ପୂର୍ବରୁ ଉଭୟ ଦେଶ ମଧ୍ୟରେ ହୋଇଥିବା ସମରାଭ୍ୟାସ ତୁଳନାରେ ଚଳିତ ସମରାଭ୍ୟାସ ଭାଗ ନେଇଥିବା ସୈନିକ ସଂଖ୍ୟା ଅଧିକ। କେବଳ ସେତିକି ନୁହେଁ, ଏଥରର ଅସ୍ତ୍ରଶସ୍ତ୍ର ମଧ୍ୟ ପୂର୍ବ ଅଭ୍ୟାସ ତୁଳନାରେ ଉନ୍ନତ, ତେଣୁ ଏହାକୁ ନେଇ ଚୀନର ମୁଣ୍ଡବ୍ୟଥା ଆରମ୍ଭ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।